Hello everyone, welcome to Edufacto Galaxy. ଆସନ୍ତୁ, ଓଡ଼ିଶାରେ ଘଟିଯାଇଥିବା କିଛି ଘଟଣାକୁ ଏହି ଭିଡ଼ିଓରେ ଡିସ୍କସ୍ କରିବା। Let's start. Food Safety and Standards Authority ଦ୍ୱାରା କରାଯାଇଥିବା ଇଟ୍ ରାଇଟ୍ ଇଣ୍ଡିଆ ମୁଭମେଣ୍ଟ ଅଣ୍ଡରରେ ଓଡ଼ିଶାର ଚାରୋଟି ରେଲୱେ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ଭାବେ ରେକଗ୍ନାଇଜ୍ କରାଯାଇଛି। ଇଟ୍ ରାଇଟ୍ ଷ୍ଟେସନ ଭାବେ ରେକଗ୍ନାଇଜ୍ କରାଯିବାର ଅର୍ଥ ହେଉଛି, ଏଠାରେ ପାସେଞ୍ଜରମାନଙ୍କୁ ସ୍ୱଚ୍ଛ ଓ ସୁଷମ ଖାଦ୍ୟ ମିଳୁଛି କି ନାହିଁ, ତାହା ଏନ୍ସିଓର କରାଯାଏ। ଓଡ଼ିଶାର ଏହି ଚାରୋଟି ଷ୍ଟେସନ ହେଉଛି ଭୁବନେଶ୍ୱର, ପୁରୀ, ଝାରସୁଗୁଡ଼ା ଏବଂ କଟକ। 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭ୍ ସମୟରେ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଇଆଇଏମ୍ ସମ୍ବଲପୁରଠାରେ I hub ଇନାଗୁରେଟ୍ କରିଛନ୍ତି। 100 କ୍ୟୁବ୍ କନକ୍ଲେଭ୍ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା କରାଯାଇଥିବା ଏକ ଇନିସିଏଟିଭ୍, ଯାହାକି ସ୍ୱତନ୍ତ୍ର ଓଡ଼ିଶାର 100 ବର୍ଷ ପୂରଣ ଉପଲକ୍ଷେ 2036 ମସିହା ସୁଦ୍ଧା ଆଇଆଇଏମ୍ ସମ୍ବଲପୁରରେ 100ଟି ଷ୍ଟାର୍ଟଅପ୍ ଏଷ୍ଟାବ୍ଲିଶ୍ କରାଯିବ, each with an approximate value of 100 crore. Debrigarh ବନ୍ୟଜନ୍ତୁ ଅଭୟାରଣ୍ୟ, ଯାହାକି ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅଛି, ସେଠାରେ ଦେଶର 12ଟି ରାଜ୍ୟରୁ ପ୍ରଫେସନାଲ 22 ଜଣ ଯାତ୍ରୀ 3 ଦିନିଆ ପଦଯାତ୍ରା ଅଭିଯାନରେ ଭାଗ ନେଇଥିଲେ। ଦେଶର ଏକ ଲୋକପ୍ରିୟ ଟ୍ରେକିଂ କମ୍ୟୁନିଟି, ଯାହାର ନେମ୍ ହେଉଛି ଇଣ୍ଡିଆ ହାଇକ୍ସ, ତାହାର ସହଯୋଗରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ନେଚର ଏଜୁକେସନ୍ ପ୍ରୋଗ୍ରାମ ଅଣ୍ଡରରେ ଏହି ଅଭିଯାନ ଆୟୋଜନ ହୋଇଥିଲା। ପାର୍ଟିସିପାଣ୍ଟସ୍ ମାନେ 20 କିଲୋମିଟର ଯାତ୍ରା କରି ଅଭୟାରଣ୍ୟର ଆନିମଲ୍ ଆଣ୍ଡ ବାର୍ଡ ଡାଇଭର୍ସିଟିକୁ ଏକ୍ସପ୍ଲୋର କରିଥିଲେ। ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1985 ମସିହାରେ ଏଷ୍ଟାବ୍ଲିଶ୍ କରାଯାଇଥିଲା। Forest Survey of India report 2021 ଅନୁଯାୟୀ, ଓଡ଼ିଶା ଗତ 2 ବର୍ଷ, 2019ରୁ 2021 ମଧ୍ୟରେ ଜଙ୍ଗଲ ଓ ବୃକ୍ଷ ଆବରଣରେ 893 କିଲୋମିଟର ବୃଦ୍ଧି ପାଇଛି। ଏହି ପ୍ରୋଗ୍ରାମରେ ଓଡ଼ିଶା Forest Department "Highlights of Odisha 2024" ନାମରେ ଏକ ବୁକ୍ ଲଞ୍ଚ କରିଛି। ପ୍ରତିବର୍ଷ ମାର୍ଚ୍ଚ 21ରେ ବିଶ୍ୱ ବନ ଦିବସ ପାଳନ କରାଯାଏ ଏବଂ 2024ର ଥିମ୍ ଥିଲା "Forest and Innovation: New Solutions for a Better World"। Sundargarh ଜିଲ୍ଲାରେ ପ୍ରାୟ 20 ବର୍ଷ ପରେ ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳିଛି। National Tiger Conservation Authority, NCTA, confirm କରିଛନ୍ତି ଯେ ଏହା ସଞ୍ଜୟ ଡୁବ୍ରି ଟାଇଗର ରିଜର୍ଭରୁ ସ୍ଥାନାନ୍ତର ହୋଇଛି। ଆଇୟୁସିଏନ୍ ରେଡ୍ ଲିଷ୍ଟରେ ରୟାଲ ବେଙ୍ଗଲ ଟାଇଗରର ସ୍ଥିତି ଏନଡେଞ୍ଜର୍ଡରେ ରହିଛି। ଇଣ୍ଡିଆରେ ପ୍ରୋଜେକ୍ଟ ଟାଇଗର 1973 ମସିହାରୁ ଷ୍ଟାର୍ଟ ହୋଇଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ନାନୋ ୟୁନିକର୍ନ ସ୍କିମ୍। ଏହି ଯୋଜନାଟିର ଲକ୍ଷ୍ୟ ହେଉଛି ରୁରାଲ ଏରିଆରେ ଆଣ୍ଟରପ୍ରିନରସିପ୍କୁ ପ୍ରୋତ୍ସାହିତ କରି ଅନଏମ୍ପ୍ଲୟମେଣ୍ଟ କମାଇବା। ଏହାର ଟାର୍ଗେଟ୍ ହେଉଛି 2025-26 ସୁଦ୍ଧା 1200 ମିନି ସାଇଜ୍ଡ ବିଜନେସକୁ ସପୋର୍ଟ କରିବା। ଏଥିପାଇଁ ରାଜ୍ୟ ସରକାର 13.56 କୋଟି ଟଙ୍କା ଆଲୋକେଟ୍ କରିଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଓଡ଼ିଆ ଲେଖକ ବଙ୍ଗାଳୀ ନନ୍ଦ କେନ୍ଦ୍ର ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ପ୍ରାଇଜ୍ 2023ରେ ସମ୍ମାନିତ ହୋଇଛନ୍ତି। ସେ ତାଙ୍କ ଟ୍ରାନ୍ସଲେସନ୍ ୱାର୍କ ଟାଇଟେଲ୍ଡ ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ, ଯାହାକି ନେଲୁରି କେଶବ ସ୍ୱାମୀଙ୍କ ଦ୍ୱାରା ଲିଖିତ ତେଲୁଗୁ ସର୍ଟ ଷ୍ଟୋରିଜ୍ର ଏକ କଲେକ୍ସନ୍ ପାଇଁ ଏହି ପୁରସ୍କାରଟି ପାଇଛନ୍ତି। ସେ 14ରୁ ଅଧିକ ପୁସ୍ତକ ଓଡ଼ିଆରେ ଅନୁବାଦ କରିସାରିଛନ୍ତି। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ମୟୂରଭଞ୍ଜର ଶିମିଳିପାଳ ଟାଇଗର ରିଜର୍ଭରେ 23ଟି ଓ ସାତକୋଶିଆଠାରେ ଛଅଟି ଭେରି ସ୍ମଲ୍ ଆପେର୍ଚର ଟର୍ମିନାଲ ବା ଭି ସ୍ୟାଟ୍ ଲଗାଇବାକୁ ଯାଉଛି। ଭି ସ୍ୟାଟ୍ ଗୁଡ଼ିକ ରିଜର୍ଭ ଭିତରେ ଥିବା କର୍ମଚାରୀଙ୍କ ସହ ବାହାରର ଯୋଗାଯୋଗକୁ ସ୍ମୁଥ୍ କରିବ ଏବଂ ବେଆଇନ କାର୍ଯ୍ୟକଳାପ ମୁକାବିଲାରେ ସାହାଯ୍ୟ କରିବ। ମୋ ଜଙ୍ଗଲ ଜମି ଯୋଜନା ଅଣ୍ଡରରେ ଓଡ଼ିଶା ସରକାର ଦେଓଗଡ଼ ଜିଲ୍ଲାର ପାଉଦି ଭୂୟାଁ ଜନଜାତିର 32ଟି ଗ୍ରାମକୁ ହାବିଟାଟ୍ ରାଇଟ୍ସ ଆୱାର୍ଡ଼ ଦେଇଛନ୍ତି। ପାଉଦି ଭୂୟାଁ ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ ଆଣ୍ଡ ଇଣ୍ଡିଆର ଫୋର୍ଥ ଜନଜାତି, ଯିଏକି ଏହି ଆୱାର୍ଡ଼କୁ ରିସିଭ୍ କରିଛନ୍ତି। ଏମାନଙ୍କ ପୂର୍ବରୁ ମଧ୍ୟପ୍ରଦେଶର ଭାରିଆ ଜନଜାତି ଏବଂ ଛତିଶଗଡ଼ର କମର ଓ ବାଇଗା ଜନଜାତିଙ୍କ ପାଖରେ ଏହି ରାଇଟ୍ସ ଥିଲା। ଭବାନୀପାଟଣାର ଭୀମକେଲା ଗ୍ରାମରେ ରାସ୍ତା କାମ ହେଉଥିବା ସମୟରେ ଗୁପ୍ତ ଏରାର ଗୋଟିଏ ଷ୍ଟୋନ୍ ସ୍କଲ୍ପଚର ଡିସ୍କଭର କରାଯାଇଛି। ଏହି ସ୍କଲ୍ପଚରଟି 2.5 ଫୁଟ ଲମ୍ବ ଓ 30 ସେଣ୍ଟିମିଟର ଓସାର ବିଶିଷ୍ଟ ଏକ କପୁଲଙ୍କର ମୂର୍ତ୍ତି, ଯେଉଁଥିରେ ଫିମେଲ ଜଣକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଉଥିବାର ଦେଖିବାକୁ ମିଳିଛି। ଗ୍ରାସ୍ ରୁଟ୍ ଲେବୁଲର ଇଲେକ୍ସନକୁ ମ୍ୟାନେଜ କରିବାରେ ବିଏଲ୍ଓ ବା ବୁଥ୍ ଲେବୁଲ ଅଫିସର୍ସମାନଙ୍କ ମୁଖ୍ୟ ଭୂମିକା ରହିଥାଏ। ଏହି ବିଏଲ୍ଓ ମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମାସ୍କଟ ମିତା ଦିଦିକୁ ନ୍ୟାସନାଲି ରେକଗ୍ନାଇଜ୍ କରାଯାଇଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପତ୍ରିକାର 10th ଏଡିସନର କଭର ପେଜରେ ଏହି ମାସ୍କଟଟି ସ୍ଥାନ ପାଇଛି। ମିତା ଦିଦି ପଶାପାଲି ମୋଟିଭ୍ ସହ ନୀଳ ରଙ୍ଗର ପୋଷାକ ପିନ୍ଧି ନିଜକୁ ଓଡ଼ିଶାର ବିଏଲ୍ଓ ପ୍ରତିନିଧି ଭାବେ ପରିଚିତ କରାନ୍ତି। ସେ ନିର୍ବାଚନ ସାକ୍ଷରତାକୁ ପ୍ରୋତ୍ସାହିତ କରିବା ଏବଂ ନାଗରିକମାନଙ୍କୁ ସେମାନଙ୍କ ଭୋଟ ଅଧିକାର ବ୍ୟବହାର କରିବାକୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟ କରନ୍ତି। ଓଡ଼ିଶା ଫିଲ୍ମ ମେକର ଅମର୍ତ୍ତ୍ୟ ଭଟ୍ଟାଚାର୍ଯ୍ୟ ଓ ସ୍ୱସ୍ତିକ ଚୌଧୁରୀ ନିଜର ଫିଲ୍ମ ସନ୍ ଅଫ୍ ଆଡାମ ପାଇଁ Festival Internacional de Cine Independiente de Madrid, FICIMAD ଠାରେ ବେଷ୍ଟ ମ୍ୟୁଜିକାଲ ଫିଲ୍ମର ଆୱାର୍ଡ଼ ପାଇଛନ୍ତି। Son of Adam National Award winner Rupam ଇସଲାମଙ୍କ ଆଲବମ୍ ଆମିର ଏକ ସିନେମାଟିକ୍ ଆଡାପ୍ଟେସନ୍, ଯାହା ଗିଟାର ମାଷ୍ଟର ଅମିତ ଦତ୍ତାଙ୍କ ସହଯୋଗରେ 2020ରେ ମୁକ୍ତିଲାଭ କରିଥିଲା। ରାଜ୍ୟର ହାଇଡ୍ରୋ ମେଟେରୋଲୋଜିକାଲ ଡାଟାର ମ୍ୟାନେଜମେଣ୍ଟ ପାଇଁ ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର, ଏସ୍ଡବ୍ଲ୍ୟୁଆଇସିର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଓଡ଼ିଶା କ୍ୟାବିନେଟ୍ ନିଜର ଅନୁମତି ପ୍ରଦାନ କରିଛନ୍ତି। ଏସ୍ଡବ୍ଲ୍ୟୁଆଇସି ନ୍ୟାସନାଲ ୱାଟର ଇନଫର୍ମେଟିକ୍ସ ସେଣ୍ଟର, ଏନ୍ଡବ୍ଲ୍ୟୁଆଇସି ସହ କୋଲାବରେଟ୍ କରିବ। United kingdom based Anglia Ruskin university ଏବଂ ଟାଟା କଫି ସହିତ କୃଷି ବିଭାଗ ମିଳିତ ଭାବରେ ଗୋଟିଏ ଏଗ୍ରିମେଣ୍ଟ ସାଇନ୍ କରିଛି, ଯାହା କୋରାପୁଟର ଆଦିବାସୀ କଫି ଚାଷୀମାନଙ୍କୁ କ୍ୱାଲିଟି ମ୍ୟାନେଜମେଣ୍ଟ, ମାର୍କେଟ କନେକ୍ଟିଭିଟି ଆଦିର ଦକ୍ଷତାରେ ବୃଦ୍ଧି କରାଇବ। ନ୍ୟାଚୁରାଲ ଡିଜାଷ୍ଟର ପାଇଁ ପ୍ରିପେୟାର୍ଡନେସ୍କୁ ଏନହାନ୍ସ କରିବା ପାଇଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଓଏସ୍ଡିଏମ୍ଏ, ବ୍ୟାଙ୍କକର Regional Integrated Multi Hazard Early Warning System, RIMES, ଓ କେରଳର ଅମୃତା ବିଶ୍ୱ ବିଦ୍ୟାପୀଠମ ସହ କୋଲାବରେଟ୍ କରିଛି। ଏହି କୋଲାବରେସନ୍ ଡିଜାଷ୍ଟର ସମୟରେ ଗଭର୍ଣ୍ଣମେଣ୍ଟର ପ୍ରିପେୟାର୍ଡନେସ୍କୁ ଇମ୍ପାକ୍ଟଫୁଲ୍ ଫୋରକାଷ୍ଟିଂ, ଅର୍ଲି ୱାର୍ଣ୍ଣିଂ ଦ୍ୱାରା ଇମ୍ପ୍ରୁଭ୍ କରିବ। ମୟୂରଭଞ୍ଜର ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ 2.5 କୋଟି ଟଙ୍କା ଖର୍ଚ୍ଚ କରି ଏଆଇ ଟାୱାର୍ସ ଲଗାଯିବ, ଯାହାକି ଅର୍ଲି ଫରେଷ୍ଟ ଫାୟାର ଡିଟେକ୍ସନରେ ସାହାଯ୍ୟ କରିବ। 15 କିଲୋମିଟର ପରିସର ମଧ୍ୟରେ ସମଗ୍ର ଅଭୟାରଣ୍ୟକୁ କଭର କରିବା ପାଇଁ ହାଇ ରେଜୁଲ୍ୟୁସନ୍ କ୍ୟାମେରା ଥିବା ପାଞ୍ଚଟି ଟାୱାର ଇନଷ୍ଟଲ୍ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍କରପୁରଠାରେ ଆନନ୍ଦବନର ଉଦ୍ଘାଟନ କରି ଭୁବନେଶ୍ୱରରେ ଆମ ଭୂମି ଯୋଜନାକୁ ଲଞ୍ଚ କରିଛନ୍ତି। ଆମ ଭୂମି ହେଉଛି ବିଡିଏର ଏକ 5ଟି ଇନିସିଏଟିଭ୍, ଯାହାଦ୍ୱାରା ଭୁବନେଶ୍ୱରର ଜୀବନଯାପନର ଗୁଣାତ୍ମକତା ବୃଦ୍ଧି କରିବାର ଲକ୍ଷ୍ୟ କରାଯାଇଛି। ଏହି ପଦକ୍ଷେପ ପାଞ୍ଚ ପ୍ରକାରର ଖୋଲା ସ୍ଥାନ ଚିହ୍ନଟ କରେ: park, playfields, blueways, greenways and multipurpose grounds. ଭୁବନେଶ୍ୱରର ବରମୁଣ୍ଡାଠାରେ ଦ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ପ୍ରତିଦିନ 30,000 ପାସେଞ୍ଜର ଓ 700ରୁ 800 ବସ୍କୁ ଆକୋମୋଡେଟ୍ କରିପାରିବାର କ୍ଷମତା ରଖିଥିବା ଏହି ବସ୍ ଷ୍ଟାଣ୍ଡଟି 17 ଏକର ଏରିଆ କଭର କରୁଛି। 2023ରେ ଭାରତର ସବୁଠାରୁ ଅଧିକ ମ୍ୟାଲେରିଆ ପ୍ରପୀଡ଼ିତ ରାଜ୍ୟ ହେଉଛି ଓଡ଼ିଶା। ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳଠାରେ ସବୁଠାରୁ ଅଧିକ ସଂଖ୍ୟକ ମ୍ୟାଲେରିଆ ରୋଗୀ ରହିଛନ୍ତି। 2023ରେ 41,971ଟି ମ୍ୟାଲେରିଆ କେସ୍ ଦେଖିବାକୁ ମିଳିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ଯୋଜନା ଅଣ୍ଡରରେ ଓଡ଼ିଶାର ବ୍ୟାଙ୍କ ନଥିବା ପଞ୍ଚାୟତଗୁଡ଼ିକୁ ବ୍ୟାଙ୍କିଂ ସର୍ଭିସ ଯୋଗାଇ ଦେବା ପାଇଁ 2000ଟି customer service point plus banking outlets launch କରିଛନ୍ତି। ଓଡ଼ିଶାର ପ୍ରାୟ 65% ଗ୍ରାମ ପଞ୍ଚାୟତରେ କିଛି ବି ଫିଜିକାଲ ବ୍ୟାଙ୍କ ବ୍ରାଞ୍ଚ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛଅଟି ସରକାରୀ ବ୍ୟାଙ୍କ ସହଯୋଗରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଅଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି ଓ 23ଟି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରୋଜେକ୍ଟଟିର ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି 9,992.94 କୋଟି ଏବଂ ଏଥିରେ ଓଡ଼ିଶାର 14ଟି ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବୌଦ୍ଧ, କଟକ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଇନକ୍ଲୁଡ୍ ରହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଡିଆର ପ୍ରଥମ ଇନଡୋର ଆଥଲେଟିକ୍ ସେଣ୍ଟର ଓ ଇନଡୋର ଆକ୍ୱାଟିକ୍ ସେଣ୍ଟର କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରଠାରେ ଇନାଗୁରେଟ୍ କରିଛନ୍ତି। ସେ ଏକ ଇନଡୋର ଡାଇଭିଂ ଷ୍ଟେସନର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଣ୍ଡରରେ ଥିବା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ ଫଣ୍ଡ ଆନାଉନ୍ସ କରିଛନ୍ତି। ଏହି ଫଣ୍ଡ ପାଇଁ ବାର୍ଷିକ 9 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଏସ୍ସିବି ହସ୍ପିଟାଲ କଟକ, ଏମ୍କେସିଜି ହସ୍ପିଟାଲ ବ୍ରହ୍ମପୁର ଓ ଭିମସାର ବୁର୍ଲା ପାଇଁ 1 କୋଟି ଟଙ୍କା, new government hospital and SCB dental college ପାଇଁ 50 ଲକ୍ଷ ଓ ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ବାର୍ଷିକ 25 ଲକ୍ଷର ଅନୁଦାନ ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କ୍ୱାଲିଟି ଅଫ୍ ମେଡ଼ିକାଲ ଏଜୁକେସନକୁ ଏନହାନ୍ସ କରିବା, ରିସର୍ଚ୍ଚ, ପବ୍ଲିକେସନ, ଫ୍ୟାକଲ୍ଟି ଓ ଷ୍ଟୁଡେଣ୍ଟ ପାର୍ଟିସିପେସନ୍ ଇନ୍ ସେମିନାରକୁ ବୃଦ୍ଧି କରିବା। ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରିବାରେ ୱାଇଲ୍ଡ ଲାଇଫ୍ର କ୍ରୁସିଆଲ ରୋଲ୍କୁ ହାଇଲାଇଟ୍ କରି Principal Chief Conservator of Forest Debidutta Biswal Odisha Wildlife Conclave 2024 inaugurate କରିଛନ୍ତି। ଏଭରଗ୍ରୀନ୍ ଫୋରମ୍ ଓ Indian chamber of commerce, ICC ଦ୍ୱାରା ଆୟୋଜିତ ଏହି କନକ୍ଲେଭ୍ରେ ୱାଇଲ୍ଡ ଲାଇଫ୍ କନଜରଭେସନ୍, ରିସର୍ଚ୍ଚ ଓ ମ୍ୟାନେଜମେଣ୍ଟରେ ଓଡ଼ିଶାର ଆଚିଭମେଣ୍ଟକୁ ଶୋକେସ୍ କରାଯାଇଥିଲା। ଓଡ଼ିଶା ସରକାର ସାଞ୍ଚୁରୀଜ୍, ନ୍ୟାସନାଲ୍ ପାର୍କସ୍ ଓ ଟାଇଗର ରିଜର୍ଭ ଆଦି ପ୍ରୋଟେକ୍ଟେଡ୍ ଏରିଆରେ ଏପ୍ରିଲ 1 ଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିଛନ୍ତି। ଏହି ନିୟମର ଉଲ୍ଲଂଘନ କଲେ 33C of Wildlife Protection Act, 1972 ଅନୁସାରେ ଜୋରିମନା ଦେବା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଓଡ଼ିଶାର ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଭିଜିଟର୍ସମାନଙ୍କ ପାଇଁ ଏକ ନାଇଟ୍ ଆଉଟ୍ ପ୍ରୋଗ୍ରାମ ଇନିସିଏଟ୍ କରାଯାଇଛି। ଭରତପୁର ଫରେଷ୍ଟରେ ଏହି ନାଇଟ୍ ଆଉଟ୍ର ସକ୍ସେସ୍ ପରେ ଫରେଷ୍ଟ ଡିପାର୍ଟମେଣ୍ଟ ନନ୍ଦନକାନନରେ ଏହି ଇନିସିଏଟିଭ୍ ନେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ରାତ୍ରିଚରମାନଙ୍କ ବିଷୟରେ ଭିଜିଟର୍ସମାନଙ୍କୁ ଏଜୁକେଟ୍ କରିବା। ବିଜୁ ପଟ୍ଟନାୟକ ଜନ୍ମବାର୍ଷିକୀ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାଲକାନଗିରି ଜିଲ୍ଲାରୁ ଭର୍ଚୁଆଲ ମୋଡ଼ରେ ଇନାଗୁରେଟ୍ କରିଛନ୍ତି। ଏହି ମ୍ୟାଜିକ୍ କାର୍ଡ଼ ଗୋଟିଏ ପଏଣ୍ଟ ବେସ୍ ସିଷ୍ଟମ୍ ଇମ୍ପ୍ଲିମେଣ୍ଟ କରିବ, ଯେଉଁଥିରେ କି ୟୁଜି ଓ ପିଜି ଷ୍ଟୁଡେଣ୍ଟସକୁ ତାଙ୍କ ଏକାଡେମିକ୍ ପରଫର୍ମାନ୍ସ ଓ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅନୁସାରେ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାଟାଗୋରୀରେ କ୍ଲାସିଫାଏ କରାଯିବ। ଇଣ୍ଡିଆର ଇମ୍ପୋର୍ଟ ଡିପେଣ୍ଡେନ୍ସି କମାଇବାର ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପ ରେଫିନେରୀରେ Indian Oil Corporation Limited mono ethylene glycol project inaugurate କରିଛନ୍ତି। ଓଡ଼ିଶାର ପାରାଦୀପଠାରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବର ଏକ ପାଇପଲାଇନକୁ ମଧ୍ୟ ସେ ଇନାଗୁରେଟ୍ କରିଛନ୍ତି। ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଟ୍ରେଡକୁ ବୁଷ୍ଟ କରିବା ପାଇଁ କଳିଙ୍ଗନଗରରେ କନକୋର କଣ୍ଟେନର ଡିପୋଟ ମଧ୍ୟ ଇନାଗୁରେଟ୍ କରିଛନ୍ତି। ରୁରାଲ ରେସିଡେଣ୍ଟସମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଇନକମ୍ ଟ୍ୟାକ୍ସ ପଇଠ କରୁଥିବା ବ୍ୟକ୍ତି ଓ ସରକାରୀ ଚାକିରିଆଙ୍କୁ ଛାଡ଼ି ଅନ୍ୟ ସମସ୍ତ ଗ୍ରାମବାସୀ ଏହି କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁ ମହିଳାମାନଙ୍କୁ 10 ଲକ୍ଷ ଓ ଅନ୍ୟମାନଙ୍କୁ 5 ଲକ୍ଷ ଦିଆଯିବାର ବ୍ୟବସ୍ଥା ରହିଛି। ଓଡ଼ିଶାର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଛଅଟି ରିଜନାଲ ଟ୍ରାନ୍ସପୋର୍ଟ ଅଫିସ୍, ଆରଟିଓରେ automated driving test station launch କରିଛନ୍ତି। ଏହି ଫ୍ୟାସିଲିଟିଟି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଏବଂ କେଉଁଝର ଆରଟିଓରେ ଲଞ୍ଚ କରାଯାଇଛି। ଅଳ୍ପ ଦିନ ଭିତରେ ରାଜ୍ୟର 38ଟି ଆରଟିଓରେ ଏଟିଡିଏସ୍ ନିଜର ଅପରେସନ୍ ଆରମ୍ଭ କରିବ। ଏହି ଏଆଇ ପାୱାର୍ଡ ସିଷ୍ଟମର ଏମ୍ ହେଉଛି ହ୍ୟୁମାନ୍ ଇଣ୍ଟରଭେନସନକୁ ଦୂର କରିବା ଓ ଆକ୍ୟୁରେଟ୍ ରେଜଲ୍ଟ ଦେବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଢେଙ୍କାନାଳ ଜିଲ୍ଲାର ବିରାସାଲ ଏୟାରଷ୍ଟ୍ରିପ୍ରେ ବିଜୁ ପଟ୍ଟନାୟକ ଆଭିଏସନ୍ ସେଣ୍ଟର ଏଷ୍ଟାବ୍ଲିଶ୍ କରିବାର ପ୍ଲାନ୍ କରିଛନ୍ତି। ଏହି ପ୍ରପୋଜାଲଟିକୁ ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିଛି ଓ ଗଭର୍ଣ୍ଣମେଣ୍ଟ ଏହି ପ୍ରୋଜେକ୍ଟ ପାଇଁ 562 କୋଟି ଟଙ୍କା ଆଲୋକେଟ୍ କରିଛନ୍ତି। ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସିକ 25,000 ଟଙ୍କାର ଏକ ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ଆନୁଆଲ କାଜୁଆଲ ଲିଭ୍କୁ ଇନକ୍ରିଜ୍ କରିବେ ବୋଲି ଆନାଉନ୍ସ କରିଛନ୍ତି। ବର୍ତ୍ତମାନ ମହିଳା କର୍ମଚାରୀମାନେ 15 ଦିନ ପରିବର୍ତ୍ତେ ବାର୍ଷିକ 25 ଦିନ କାଜୁଆଲ ଲିଭ୍ ନେଇପାରିବେ।